श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध 61तम अध्याय। पुणेः शतधनु बधू मणिहरण पवादू जेमन्ते कृष्ण हेले पार 61 समाचार। आनंदे कृष्ण भाव घेनी कहन्ति शुक महामुनि। श्री शुकवाच शुण परीक्ष नरनाथ द्वारकापुरे उपगत कुरु नगरु दूत वेगे कहिला राम कृष्ण आगे। जतुर घरे पंच भ्रात जननी तुले हेले हत जानती प्रभु देवराय भले अछंती पांडु पोए। शुणी विकल वसुदेव भुवने जेतेक जादव विषादे करन्ति रोदन राम गोविंद दुख मन। शोकनी बारी बेनी भाई रथे बसिले सज होई। कूलवे भारे राम हरि कुरु नगरे विजय करी। भीष्म विदुर नृप मेले गांधारी द्रोण शैल्य तुले। लोकवे भारे बेनी भाई कहन्ति मने दुख बही। देख ए संसार व्यवहार भ्रमन्ति देवासुर नर। भवसागर एहि मते सकले जीवा शून्य पथे। एमन्ते तुल्य दुख बही बांधव मध्य बेनी भाई कहन्ति संसार व्यवहार। एबे हो शुण नृपवर द्वारकापुरे 3 जन विचार कले एक मन। गगने अस्त गला भानु अक्रूर तुले शतधनु। कृतवर्मांकु राई धीरे विचार कले एकत्रे। देख ए पापी सत्राजित अन्याय कला विपरीत। सत्यभामांकु देवा पाई बरिला सत्य वाक्य देई। एबे आम्भंकु निंदा कला कन्या गोविंदे समर्पिला। दुष्ट दुर्जन मंद भाव प्रसेन पछकु ए जीव। अमूल्य मणि हाथ ही केमन्ते आंभ करे होई। अक्रूर बोले ताहा शुणी जावन्ते न देव ए मणि। जीवन्ते न देव ए मणि। एमंत बोली विचारिले निज मंदिरे रात्रे गले। निज मंदिरे शतधनु कोपे कंपई तार तनु। वस्त्र पिंधिला भिड़ी गाढ़े करे घेनिला जम दाढ़े। रात्रे मिलिला तार पुरे सत्राजितर सजा ठारे। दैवे क्षीणता जीवन जहा संचिले भगवान। निकटे थिले जे कामिनी संभ्रमे कले गोल ध्वनि। अनास्त प्राय शोक करी
ତାହାର କରଛନ୍ତି ଧରି ସ୍ତ୍ରୀଙ୍କି କରି ଅବହେଳା ଛେଦିଲା ସତ୍ରାଜିତ ଗଳା ପଶୁଙ୍କ ପ୍ରାୟ ବଧ କରି ଅମୂଲ୍ୟ ରତ୍ନ କରେ ଧରି ନିଜ ଭୁବନେ ବିଜେ କଲା ଏମନ୍ତେ ରଜନୀ ପାହିଲା ଶୁଣ ରାଜନ ଶୁଦ୍ଧ କର୍ମା ପିତା ମରଣେ ସତ୍ୟଭାମା ବିଳାପ କରେ ଶୋକେ ପଡ଼ି ଭୁଜ ଯୁଗଳେ ଶିର ତାଡ଼ି ହାହା ପିଅଇ ବୋଲି ମହେ ଜୀବନ ନର ହୋଇ ଦେହେ ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟ ଖେପି ପିତା ବିଯୋଗ ଶୋକ ତ୍ରାସେ କୋପେ ଗମିଲା କୁରୁ ଦେଶେ ପିତା ବିଯୋଗେ ଦୁଃଖ ବହି ବୋଳନ୍ତେ ଦିଗ ନଦୀ ସଇ କୃଷ୍ଣ ଜାଣନ୍ତି ତାହା ଭଲେ ହସ୍ତିନାପୁରେ ରାମ ତୋଲେ ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ ଭୁନାଥ ସତ ଧନୁଚର ବଧିଲା ମୋହର ପିୟର ଘରେ ପଶିଲା ଶସ୍ତ୍ର ଧରି ପଶୁର ପ୍ରାୟ ବଧ କରି ଅମୂଲ୍ୟ ମଣି ଘେନି କରେ ପଳାଇ ଗଲା ଅନ୍ଧକାରେ ଅନାସ୍ତ ମୋହର ଜୀବନ ଏମନ୍ତେ କରଇ ରୋଦନ ଶୁଣି ଚକିତ ଦାମୋଦର ବେନିଲୋଚନ ବହେ ନୀର ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ ନିକଟେ କୁରୁବଳ ମଧ୍ୟେ ଗୋବିନ୍ଦ କହିଲେ ବିଷାଦେ ସତ୍ୟଭାମାଙ୍କୁ ଆଗ କରି ରଥେ ବସିଲେ ରାମ ହରି ଦାରୁକ ବାହେ ଧାତିକାରେ କୃଷ୍ଣ ବୋଲନ୍ତି କୋପ ଭରେ ସତ ଧନୁର ଶିର ହାଣି ଆଜ ଆଣିବି ରତ୍ନମଣି ଏମନ୍ତେ ଶୁଣ ହେ ରାଜନ ରାମ ଗୋବିନ୍ଦ আগমନ ସଭଏ ସତ ଧନୁ ଶୁଣି করে ଘେନିଲା ରତ୍ନମଣି କୃତବର୍ମାର ପୁରେ ପଶି ବିଶ୍ୱାସେ କହେ ପାଶେ ବସି ସତ୍ରାଜିତର ଶିର ହାଣି ମୁଁ ଯେ ଆଣିଲି ରତ୍ନମଣି ତୋର ବଚନେ ମତି ଭ୍ରମ ନ ଜାଣି କଲି ଏଡ଼େ କର୍ମ ମୋତେ ମାରିବେ ଚକ୍ରଧର ତୁ ଏବେ ପକ୍ଷ ହୁଅ ମୋର ଏମନ୍ତ କୃତବର୍ମା ଶୁଣି ଭୟେ ବୋଲଇ ସାଧୁ ବାଣୀ ରାମକୃଷ୍ଣଙ୍କୁ ଦ୍ରୋହ କରି କେଅବା ଥିବ ଦେହ ଧରି ଯାହାର କୋପେ କଂସ ମଲା ସର୍ବସମ୍ପଦ ନାଶ ଗଲା ଶପଥ 10-12 ଦ୍ୱନ୍ଦ ଯୁଦ୍ଧେ ହାରିଲା ଜରାସନ୍ଧ ତାର ବୈରୀ ହୋଇ ବଳେ କେଅବା ଥିବ ରବି ତଳେ ଏମନ୍ତ ଶୁଣି ତା ବଚନ ବଳିଲା ଅକ୍ରୂର ଭୁବନ ପଡ଼ି ତାହାର ପାଦ ତଳେ ବୋଲଇ ଜୀବନ ବିକଳେ ମୋତେ କୋପିଲେ ଚକ୍ରଧର ମୁଁ ଏବେ ଶରଣ ତୋହର ତୋହରି ବୋଲେ କଲି ଏହା ଅକ୍ରୂର ହୁଅ ମୋତେ ସାହା ଶୁଣି ବୋଲଇ ଦାନପତି ନ ଜାଣୁ ଗୋବିନ୍ଦର ଗତି ସେ ରାମ କୃଷ୍ଣର ଚରଣେ ପଶଯା ତାହାର ଶରଣେ ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଂଘରି ତାର ମହିମା କେବା କହି
ମାୟା ସଂସାରେ ଦେହ ବହି। ଜାଣୁ ନା ବାଳକ ବୟସେ କିକିନ କଲା ନନ୍ଦ ଦେଶେ। ଇନ୍ଦ୍ରର ତୁଲେ ବାଦ କଲା ହସ୍ତକେ ପର୍ବତ ଧଇଲା। ବାଳକ କରେ ଛତ୍ର ଯେହ୍ନେ ଦେଖି ଚକିତ ସର୍ବଜନେ। ଯେ କୃଷ୍ଣ ଜଗତ କାରଣ ଅଦ୍ଭୁତ ଯାର କର୍ମ ଗୁଣ। ଅନନ୍ତ ଆଦି କୂଟ ହରି ଯେ ଆତ୍ମା ରୂପେ ବିଶ୍ୱଧରି। ତାହାଙ୍କୁ ମୋର ନମସ୍କାର ଏମନ୍ତ କହିଲା ଅକ୍ରୂର। ତା ଶୁଣି ଶତଧନୁ ଭୟେ ବୋଲଇ ପଡ଼ି ତାର ପାଏ। ଏ ମଣି ଥାଉ ତୋର ତହିଁ ମୋର ଜୀବନ ଆର କାହିଁ। ନିଶ୍ଚେ ମାରିବେ ଚକ୍ରଧର ଅର୍ଜିଲା କର୍ମ ଏ ମୋହର। ମଣି ଅକ୍ରୂର କରେ ଦେଇ ମିଳିଲା ଅଶ୍ୱଶାଳେ ଯାଇ। ଯେ ଅଶ୍ୱଗମେ ପାଦ ତଳେ ସତେ ଯୋଜନ ଅବହେଳେ। ସେ ଅଶ୍ୱ ପରେ ବସେ ଯାଇ ଉତ୍ତର ଦିଗେ ସେ ପଳାଇ। ଏମନ୍ତେ ଶୁଣ ନୃପମଣି ରାମ ଗୋବିନ୍ଦ ତାହା ଜାଣି। ରଥେ ବସିଲେ ବେନି ଭାଇ ଦାରୁକ ବେଗେ ରଥ ବାହି। ଶେଷତ ଧନୁ ଗୁରୁ ଦ୍ରୋହୀ ଧର୍ମ ଧର୍ମ ନ ଜାଣଇ। ଅଶ୍ବେ ପଳାନ୍ତେ ମହାବଳୀ ମିଥିଳା ଉପବନେ ମିଳି। ଅଶ୍ବ ପଡ଼ିଲା ମୁହଁ ମାଡ଼ି ତକ୍ଷଣେ ପ୍ରାଣ ଗଲା ଛାଡ଼ି। ଅଶ୍ବ ଉପେକ୍ଷୀ ମହାବୀର ପାଦେ ପଳାଏ ଅତି ଖର। ଗୋବିନ୍ଦ ଦେଖି ତା ଗମନ ରଥୁ ଓହ୍ଲାଇଲେ ବହନ। କୋପ ନୟନେ ନରହରି ଧାଇଁଲେ କରେ ଧନୁ ଧରି। ଦେଖି ସେ ଗୋବିନ୍ଦର ମନ ଭୟେ ପଳାଏ ଶତଧନୁ। ପାଦେ ପଳାନ୍ତେ କମ୍ପେ କାୟ ଚକ୍ର ପେଶିଲେ ଦେବରାୟ। କୃଷ୍ଣର ଚକ୍ର ତୀକ୍ଷ୍ଣ ଧାର କାଟିଲା ଶତଧନୁ ଶିର। ଛିଡ଼ି ପଡ଼ିଲା ଗଳା ତଳେ ଗୋବିନ୍ଦ ନିକଟେ ମିଳିଲେ। ତାହାର ବସ୍ତ୍ରେ ମଣି ଖୋଜି ନ ପାଇ କୃଷ୍ଣ ମନେ ହେଜି। ମଣି କାହାର ହସ୍ତେ ଦେଇ ଡରେ ଅଇଲା ଏ ପଳାଇ। ଏମନ୍ତ ବୋଲି ବାହୁଡ଼ିଲେ ରାମର ନିକଟେ ମିଳିଲେ। ବୋଲନ୍ତି ପ୍ରଭୁ ଗୋପୀନାଥ ଭୋଦେବ ଶୁଣ ବିପରୀତ। ନିଶ୍ଚେ ମାରିଲି ଶତଧନୁ ଯେଣୁ ଏ ମୋତେ କଲା ମନ୍ୟୁ। ମଣି ଏହାର ହସ୍ତେ ନାହିଁ କହିଲେ ରାମ ମୁଖ ଚାହିଁ। ଶୁଣି ବୋଲନ୍ତି ହଳଧର କୋମଳ ଗଭୀର ଉତ୍ତର। ଏ ମଣି ଅଛି ତୋ ଭୁବନେ ସନ୍ଦେହ ନ କର ତୁ ମନେ। କାହାର ହସ୍ତେ ମଣି ଥଇ ଭୟେ ଅଇଲା ସେ ପଳାଇ। ମଣି ଉଦ୍ଦେଶ୍ୟ ଯାଅ ଘର ମୁଁ ଯିବି କନକ ନଗର। ପ୍ରିୟ ସୁହୃଦ ସେ ମୋହର ଦେଖିବି ତାହାଙ୍କ ବ୍ୟବହାର। ଏମନ୍ତ କହି ହଳଧାରୀ ଜନକପୁରେ ବିଜେ କରି। ରାମ ଆଗମ ଦେଖି ରାଜା ସମ୍ଭ୍ରମେ କଲା ପାଦ ପୂଜା। ଜନକ ପୂଜିଲା ଚରଣ ସନ୍ତୋଷେ ରେବତୀ ରମଣ। କେତେ ହେଁ ଦିନ ତହିଁ ରହି ଜନକ ପ୍ରିୟ ଭାବ ବହି
ହସ୍ତିନାପୁରେ ଦୁର୍ଯ୍ୟୋଧନ ଶୁଣିଲା ରାମ ଆଗମନ ମନ ଆନନ୍ଦେ ଅନ୍ଧସୁତ ମିଥିଳାପୁରେ ଉପଗତ ମିଳିଲା ହଳଧର ପାଶେ ଅନେକ ଭକତି ବିଶ୍ୱାସେ ଗଦା ସଂଗ୍ରାମେ ଘୋର ଦୀକ୍ଷା ରାମର ତହୁଁ କଲା ଶିକ୍ଷା ଗୋବିନ୍ଦ ବସି ନନ୍ଦୀ ଘୋଷେ ଆସି ମିଳିଲେ ନିଜ ଦେଶେ ଶତଧନୁର ଶିର ହାଣି ତା ଦେହେ ନ ପାଇଲେ ମଣି ସକଳ ପ୍ରିୟାଗେ କହି ମାୟା ଭିଆଣ ଭାବଗ୍ରାହୀ ବନ୍ଧୁ ବାନ୍ଧବ ସଙ୍ଗେ ମିଳି ବାନ୍ଧବ ପ୍ରିୟ ବନମାଳୀ ମଲା ଯେ ସତ୍ରାଜିତ ବୀର ପ୍ରେତ ଉଚିତ କ୍ରିୟା ତାର ଶ୍ରୀକୃଷ୍ଣ କରାଇଲେ ଭାବେ ଶୁଣ ପରୀକ୍ଷ ନୃପ ଏବେ ଶତଧନୁର ବଧ ଶୁଣି ଅକ୍ରୂର ମନେ ମନେ ଗୁଣି କୃତବର୍ମାର ତୋଲେ ଭାଳି ନିଶ୍ଚୟ ମାରିବେ ବନମାଳୀ ଏମନ୍ତ ଭାଳି ମନେ ଛନ ପଳାଇ ଗଲେ ବେ ନିଜନ ଅକ୍ରୂର ଯେତେବେଳେ ଗଲା ଶୁଣ ରାଜନ କୃଷ୍ଣ ଲୀଳା ଦ୍ୱାରକାପୁରେ ରିଷ୍ଟ ଜାତ ଦେଖି ଚକିତ ଯଦୁନାଥ ଅଦ୍ଭୁତ ଦେଖନ୍ତି ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରିକ୍ଷେ ପ୍ରାଣୀଙ୍କ ଦେହେ ବ୍ୟାଧି ଜାତ ମନ ଉଚାଟ ଉଲ୍କାପାତ ରୁଧିର ବୃଷ୍ଟି ଦଶ ଦିଶେ ଭୂମିକମ୍ପଇ ମହାତ୍ରାସେ ଦ୍ୱାରକାପୁର ଜନେ ଚାହିଁ ଭାଳନ୍ତି ଏକ ରୁଣ୍ଡ ହୋଇ ଘୋର ଆପଦ ଆଗମନେ ଭାଳି ବୋଲନ୍ତି ବୃଦ୍ଧ ଜନେ ଅକ୍ରୂର ପଳାଇଲା ଡରେ ତେଣୁ ଆପଦ ଯଦୁପୁରେ ଅକ୍ରୂର ବିନୁ ଏହି ରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି ଅନେକ କ୍ରୂରର ଗୁଣ ତୁମ୍ଭେ ଯେ ସାବଧାନେ ଶୁଣ ପୂର୍ବେ ଯେ ଥିଲା କାଶୀ ରାଜା ସୁଖେ ପାଳଇ ଜନ ପ୍ରଜା ଏମନ୍ତେ ଇନ୍ଦ୍ର ତା ଭୁବନେ ବୃଷ୍ଟି ନ କଲା କୋପ ମନେ ଅନ୍ନ ନ ପାଇ ସୁଧା ଭୟେ ଅନେକ ଜନ ଗଲେ କ୍ଷୟେ ସଙ୍ଗତେ ଘେନି ଜନ ପ୍ରଜା ଭୟେ ପଳାଇ କାଶୀ ରାଜା ସଫଳ ନାମେ ଯେ ଯାଦବ ସୁପୁଣ୍ୟବନ୍ତ ସେ ସାଧବ ପୂର୍ବେ ଅନେକ ତପ କଲା ଇନ୍ଦ୍ର ତାହାକୁ ବର ଦେଲା ଯେ ତହିଁ ଥାଇ ଦେହ ଧରି ସେ ଦେଶେ ଇନ୍ଦ୍ର ବୃଷ୍ଟି କରି ଏମନ୍ତ ବିଚାରିଲେ ବସି ସଫଳକେ ଆଣିଲେ ବିଶ୍ୱାସୀ କନ୍ୟାଏ ଥିଲା ତାର ଘର ଅତି ସୁନ୍ଦର ରୂପ ତାର ଶୁଣ କନ୍ୟାର ଜନ୍ମ ବାଣୀ ଆମ୍ଭେ ଯେ ପୂର୍ବେ ଅଛୁ ଶୁଣି ଜନନୀ ଗର୍ଭେ ଚିର ବାସ ରହିଲା 12 ବରଷ ଜାତ ନହିଲା ଯେତେବେଳେ ନୃପତି ଭାଳଇ ବିକଳେ ଦିନେ କପତ୍ନୀ ଗର୍ଭ ଚାହିଁ କହେ ବିକଳ ଭାବ ବହି ଭୋଗର୍ଭ ଶୁଣ ମୋ ଉତ୍ତର ହେଳେ ନାସିଲୁ ମୋର ଘର କହ ହେ କେବଳ କାରଣ ଏ ବଡ଼ ମରଣ କଷଣ ଏମନ୍ତ ରାଜା ବାକ୍ୟ ଶୁଣି
गर्भ भितरे कहे बाणी भूतात शुण मोर कथा जेमंत गर्भर व्यवस्था उत्तम धेनु प्रतिदिने दान तु दिय विप्रजने व्यतीते द्वादश बरसे जातम होई विश्वासे तक्षणे गर्भर वचने नृपति शुणी तो समने निश्चय कला से ही मत धेनु से देला सत सत एमंते कन्या जात होई काशी नगरे थिला रही से कन्या सुफल मरे बरी विवाह देला दंडधारी ताहार देशे शस्यनाश निर्जल द्वादश बरस तक्षणे मिली मेघमाल आनंदे बरसिले जल तार कुमर दानपति एमंते अक्रूरर गति से महाभाग जही थाई रिष्ट रिष्ट भय नाही एमंत वृद्ध वाक्य शुणी आनंदे प्रभु चक्रपाणी काशी नगरे दूत पेशी आनिले अक्रूरे विश्वासी पासे बसाई दामोदर विश्वासे कहन्ति मधुर से कृष्ण जगत जीवन जानन्ति प्राणींकर मन आश्वासी बसाई अक्रूर बोलन्ति ब्रह्मांड ठाकुर शुण अक्रूर मोर वाणी तहि श्यामंत कमणि थोई जे सत धनु गला दैबे प्राण से हारिला से मणि संकट धरी विवाह होइली बेनी नारी उचित से मणि मोहर शृणुर देला उपहार सत्राजितर पुत्र नाही दुहिता सत्य भामा होई मरणे प्रेत क्रिया सारी दुर्गमनर को धरी ताहार पुत्री मणि नेब शास्त्र व्यवहार एहि भाव सत्राजितर तप बळे रवि ताहांको मणि देले निर्मल लोके ताहा धरी आनके पारिब आबोरी सुकृत तनु पुण्यवंत तो से धारणे सामरथ राम मोहर ज्येष्ठ भाई ताहांक चित्त शुद्ध नाही बंधु बांधव जेते मोर चित्ते संशय ताहांकर ए सभा मध्य मणि तुही देखाओ मोर भाव बही ताहांक मन जीव भ्रांति तेबे मोहर मन शांति ए मणि काशी पुरे नेई अनेक यज्ञ कलु तोही सुवर्ण यज्ञ वेदितर देखन्ति देवा सुर नर एमंते कृष्ण साधु वाणी अक्रूर शुणी रत्नमणि वस्त्रे लोचाई थिला काखे सभारे फेड़िला प्रत्यक्षे सूर्य किरण प्राय देखी जने बुझिले बेनी आखी एमंते मणि देखाइला आत्मार बाद प्रकाशिला
ଗୋବିନ୍ଦ କରେ ଘେନିମଣି, ଅକ୍ରୂର ମୁଖ ଚାହିଁ ଭଣି। ତୁ ପୁଣ୍ୟ କର୍ମା ସାଧୁ ଜନ, ଏ ମଣି ଧାରଣେ ଭାଜନ। ଏ ମଣି ଥାଉ ତୋର ତହିଁ, ହେମନ୍ତ କହି ଭାବଗ୍ରାହୀ। ନିଜ ଭୁବନେ ବିଜେ କଲେ, ଲୋକ ଆଜସ ନିବାରିଲେ। ଏବେ ହୋ ଶୁଣ ନରନାଥ, ତୁ ସାଧୁ ପୁଣ୍ୟ ଭାଗ୍ୟବନ୍ତ। ମଣିହରଣ ସାଧୁବାଣୀ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଦୁରିତ ଦୁଃଖ ଯେ ଆପଦ, ଏ ଆଦି ଯେତେ ମନ ଖେଦ। ଦୁଷ୍ଟ ସ୍ୱପନ ଗ୍ରହ ଗତି, ଶ୍ରବଣେ ପଠନେ ନାଶନ୍ତି। ସର୍ବମଙ୍ଗଳ ଉପଗତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ଦଶମସ୍କନ୍ଧେ ସ୍ୟମନ୍ତକମଣିହରଣେ ଶତଧନ୍ୱାବୋଧ ନାମ 61ତମ ଅଧ୍ୟାୟ। 63ତମ ଅଧ୍ୟାୟ। କାଳିନ୍ଦୀ ମିତ୍ର ବିନ୍ଦା ଘେନି, ଲକ୍ଷ୍ମଣା ସତ୍ୟା ଭଦ୍ରା ତିନି। ଏ ପଞ୍ଚ ବିବାହ ବୃତ୍ତାନ୍ତ, 62 ଅଧ୍ୟାୟ ବର୍ଣ୍ଣିତ। ଶ୍ରୀଶୁକ ଉବାଚ ଏବେ ହୋ ଶୁଣ ନରପତି, ଅଶେଷ ଗୋବିନ୍ଦର ଗତି। ପାଣ୍ଡବେ ବହୁ ଦୁଃଖ ତ୍ରାସେ, ଅରଣ୍ୟେ 12 ବରଷେ। ଅଜ୍ଞାତ ଘୋର ବନବାସେ, ଥିଲେ ସେ ବିରାଟର ଦେଶେ। ବରଷେ ବଞ୍ଚିତା ଭୁବନେ, ବିଖ୍ୟାତ ପାଣ୍ଡୁର ନନ୍ଦନେ। ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି, ସେ କଥା ଶୁଣି ଭାବଗ୍ରାହୀ। ଦାରୁକ ସାଜି ନନ୍ଦୀ ଘୋଷେ, ସୁହୃଦ ଭୃତ୍ୟ ବେନି ପାଶେ। ଇନ୍ଦ୍ରପ୍ରସ୍ଥରେ ବନମାଳି, ଧର୍ମନନ୍ଦନ ପାଶେ ମିଳି। ଦେଖି ସାନନ୍ଦ ପଞ୍ଚଜନେ, ଚାହାନ୍ତି ନିଶ୍ଚଳ ନୟନେ। ବେଗେ ଉଠିଲେ 5 ଭାଇ, କି ପଟାନ୍ତର ଦେବି ମୁହିଁ। ଜୀବନ ଗଲା ପିଣ୍ଡ ଯେହ୍ନେ, ପୁଣି ଉଠଇ ଦିବ୍ୟ ଜ୍ଞାନେ। ଦେଖି ଅଖିଳ ଯୋଗେଶ୍ୱର, ନୟନ ପିଛା କଲେ ସ୍ଥିର। ରୋମହର ସେ କମ୍ପେ ଦେହି, ନୟନ ଯୋଗୁଁ ଲୁହ ବହି। ଗୋବିନ୍ଦ ଜଣେ ଜଣେ ଧରି, ହୃଦେ ଲଗାଇ କୋଳ କରି। ପଦ୍ମଲୋଚନ ସଙ୍ଗ ପାଇ, ପବିତ୍ର ହେଲେ 5 ଦେହି। ଧର୍ମନନ୍ଦନ ଭୀମ ପାଦେ, ଗୋବିନ୍ଦ ମିଳିଲେ ଆନନ୍ଦେ। ପାର୍ଥକୁ କଲେ ଆଲିଙ୍ଗନ, ନକୁଳ ଆଦି ବେନି ଜନ। ମାଦ୍ରୀ ନନ୍ଦନ ସହୋଦର, ନମିଲେ ଗୋବିନ୍ଦ ପୟର। ଅନ୍ୟାନ୍ୟ କଲେ ନମସ୍କାର, ଯେ ସନେ ସଂସାର ବ୍ୟବହାର। କୃଷ୍ଣଙ୍କୁ ଆସନେ ବସାଇ, ଭାବେ ପୂଜିଲେ 5 ଭାଇ। ଦ୍ରୌପଦୀ ଥିଲା ପୁର ମଧ୍ୟେ, କୃଷ୍ଣ ଆଗମନେ ଆନନ୍ଦେ। ନୂତନ କନ୍ୟା ଲାଜ ଭରେ, ନମିଲା ଶ୍ରୀକୃଷ୍ଣ ପୟରେ। ସାତ୍ୟକୀ କର କରେ ଧରି,
ଶ୍ରୀକୃଷ୍ଣ ତୋଲେ ପୂଜା କରି ଯେତେ କଥିଲେ କୃଷ୍ଣ ସଙ୍ଗେ ପୂଜିଲେ ସର୍ବେ ଅନୁରାଗେ। କୁନ୍ତି ଯେ ଥିଲା ପୁର ଦେଶେ हा କୃଷ୍ଣ ବୋଲି ସ୍ନେହ ବସେ। ଆନନ୍ଦେ ପାଣ୍ଡବ ଜନନୀ ହସ୍ତରେ ଉପାୟନ ଘେନି ମିଳିଲା ଶ୍ରୀକୃଷ୍ଣର ଆଗେ। ଦ୍ରୌପଦୀ ତୋଲେ ଅନୁରାଗେ ଲୋକ ବିଭାରେ ଦାମୋଦର ନ ମିଳେ କୁନ୍ତୀର ପୟର। କୁନ୍ତୀ ଗୋବିନ୍ଦ କୋଳ କରି ତୋଳିଲା ବେନି ଭୁଜ ଧରି। ବନ୍ଧୁ କୁଶଳ ପ୍ରଶ୍ନ କରି ଦ୍ରୌପଦୀ କର କରେ ଧରି। ମୁକୁନ୍ଦ ବଦନ ନାଇ କହନ୍ତି ଅଶ୍ରୁ ଜଳ ବହି। ଯେମନ୍ତେ କ୍ଲେଶ ବନବାସେ ବଞ୍ଚିଲେ ଦ୍ୱାଦଶ ବରଷେ। ତାହା ସୁମରି କୁନ୍ତୀ କାନ୍ଦେ ମନ ନିବେଶି କୃଷ୍ଣ ପାଦେ। ହେ କୃଷ୍ଣ ତବ ଦର୍ଶନ କୃତାର୍ଥ କଲା ମୋ ନୟନ। ହସ୍ତିନାପୁରେ ଦୁଃଖ ସହି ସ୍ୱାମୀ ମରଣେ ଥିଲି ମୁହିଁ। ତୋ ନାଥ ଅକ୍ରୂର କୁପେଶୀ ମୋର କୁମରଙ୍କୁ ଆଶ୍ୱାସୀ। ସେଦିନ ଦୁଃଖ ମୋ ଦହନ ଏବେ ଦେଖିଲି ତୋ ବଦନ। ତୋ ନାଥ ସଂସାରର ସାର ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁ ହତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ ବୋଲନ୍ତି ପ୍ରିୟ ଭାବ ବହି। ପୂର୍ବେ ଆମ୍ଭର ତପ ଫଳ ଅନେକ ଅଛି ଆଦି ମୂଳ। ଭୋନାଥ ମହିମା ତୋହର ଯୋଗେଶ୍ୱରଙ୍କୁ ଅଗୋଚର। ଆମ୍ଭେ କିଞ୍ଚିତ ବୁଦ୍ଧିହୀନ ପାଇଲୁ ତବ ଦର୍ଶନ। ଏମନ୍ତେ ଭକତ ବିଶ୍ୱାସେ କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ ରହିଲେ ପ୍ରଭୁ ପିତବାସ। ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦର୍ଶନ। ଚର୍ମଲୋଚନ କଲେ ସାଧୁ ତରିଲେ ଭବ ପରମାଧୁ। ଏମନ୍ତେ ଶୁଣ ନରନାଥ ଦିନେ କଧନୁ ଧରି ପାର୍ଥ। ପିତୃଦିବସ ଆଗମନେ ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ ବସିଲା କପି ଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ ଗୋବିନ୍ଦ ବସିଲେ ହରଷେ। ଅର୍ଜୁନ କରେ ଧନୁ ଘେନି କନ୍ଧେ ଶୋଭିତ ତୃଣ ବେନି। ଗହନ ବିପିନେ ବିହରି ଅନେକ ମୃଗ ବଧ କରି। ଅର୍ଜୁନ କରେ ତୀକ୍ଷ୍ଣ ବାଣ ଦିଗ ଆବରି ନାରାୟଣ। ବରାହ ମହିଷ ହରିଣ ଶଶା ଶାର୍ଦୂଳ ପକ୍ଷୀଗଣ। ସରଭୋଗ ବୟ ଖଡ଼ଗ ପିତୃଯଜ୍ଞକୁ
ଯେତେ ଯୋଗ୍ୟ ରାଜସେବକେ ତାହା ବହି ପାଣ୍ଡବ ପୁରେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ ଯମୁନା ଜଳେ ଉପଗତ। ସଙ୍ଗେ ମିଳିଲେ ଭଗବାନ ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ ସନ୍ତୋଷେ ଚୌଦିଗେ ଚାହିଁ। ଯମୁନା ଜଳେ ବାଲି କୁଦେ କନ୍ୟାଏ ବସି ତାର ମଧ୍ୟେ। ତପ କରଇ ସୂର୍ଯ୍ୟ ଚାହିଁ ତାରୂପ ପାରିବ କେ କହି। ଅତି ସୁସଞ୍ଚ ଚାରୁ ବେଶ ମୋହର ବନଗିରି ଦେଶ। ଦେଖି ଚକିତ ଭଗବାନ ଚାହିଁଲେ ଅର୍ଜୁନ ବହନ। ବୋଲନ୍ତି ଦେଖ ରୂପ ରାଶି କାନନେ ନଦୀ କୂଳେ ବସି। ତପ କରଇ କିବା ସଧେ ନିର୍ଜନେ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପାଣ୍ଡୁ ବଳା କନ୍ୟା ସମୀପେ ବିଜେ କଲା। ପୁଛଇ କନ୍ୟା ମୁଖ ଚାହିଁ ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ କିମ୍ପା ତ ଏରେ ସୁଖ ନହୁଁ। କାହାର ଦୁହିତା ବୋଲାଉ କିମ୍ପା ତ ଏତେ ଦୁଃଖ ସହୁ। କାହୁଁ ଅଇଲୁ ଘୋର ବନେ ତପ ଆଚରୁ ଶୁଦ୍ଧ ମନେ। କେବଳ ଫଳେ ତୋର ଇଚ୍ଛା କିୟ ବାବରେ ତୋର ବାଞ୍ଛା। କହ ନ କରି ମନେ ଭ୍ରାନ୍ତି କାହାକୁ ଇଚ୍ଛୁ ନିଜ ପତି। ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ କାଳିନ୍ଦୀ କହେ ଶୁଦ୍ଧ ମନେ। ଅନ୍ଧାରେ ଜ୍ୟୋତି ରୂପ ଧରେ ପ୍ରାଣୀ ନୟନ ଯେ ବିସ୍ତାରେ। ରଥେ ଗମଇ ଅନ୍ତରୀକ୍ଷେ ତାର ଦୁହିତା ମୁଁ ପ୍ରତ୍ୟକ୍ଷେ। ସେ ତା ଆଜ୍ଞା ପରମାଣେ ଦୁସ୍ତର ତପ ଆଚରଣେ। ଅତି ନିଷ୍ଠୁର ଘୋର ଦୀକ୍ଷା ତପ କରଇ କାନ୍ତ ଇଚ୍ଛା। ହରିଙ୍କି ତପେ ତୋଷ କରି ହୋଇବି ତାର ପରିବାରୀ। ଅନାଥ ଜନଙ୍କ ସୋଦର ସେ କୃଷ୍ଣ ହୁଅନ୍ତୁ ମୋ ବର। କମଳାକାନ୍ତ ଭଗବାନ ଦୁର୍ଗମ ଦୁରିତ ଦହନ। ଅଶେଷ ଫଳ ସୁଖ ଦାତା ତାରେ ବରିଲା ମୋର ପିତା। କାଳିନ୍ଦୀ ନାମଟି ମୋହର ମୋହର ପିତା ଦିନକର। ଯାବତ ନ ପାଇବି ହରି ପ୍ରାଣ ଛାଡ଼ିବି ତପ କରି। ମୋହର ସତ୍ୟ ଏ ବଚନ ଶୁଣି ଅର୍ଜୁନ ତ ସମନ। ବେଗେ ମିଳିଲା କୃଷ୍ଣ ପାଶେ କହିଲା ଆନନ୍ଦ ବିଶ୍ୱାସେ। ଭୋନାଥ ତୋର ପାଦ ଇଚ୍ଛା କାଳିନ୍ଦୀ କରେ ତପ ଦୀକ୍ଷା। ମହାନିଷ୍ଠୁର ତପ ତାର ଶୁଣେ ସାନନ୍ଦ ଯୋଗେଶ୍ୱର। ଯମୁନା ଜଳେ ଯାଇ ମିଳି ଭକତ ବନ୍ଧୁ ବନମାଳି।
बोलती कन्या मुख चाही तप तु करु जहि पाई से कथा होइला सफल हेमंत बोली आदि मूल रथे बसाई भगवान आनिले पांडव भुवन तक्षणे विश्वकर्मा राई विश्वास वाक्य कृष्ण कही देव मानवे अगोचर हेमंत कर मोर पूर गोविंद आज्ञा परमाणे निर्माण कला तत्क्षणे जे पुरे कन्या कृष्ण थोई धर्मनंदन प्रिय रही हेमंते गला केते दिन शुण परीक्ष सावधान अग्नि पुरुष कर जोड़ी कहिला कृष्ण पादे पड़ी सत्यव्रतर यज्ञ मोहि रोगी होइली घृत खाई भोनाथ रख मो जीवन देई औषधिर सदान शुणी भकत बंधु हरि अर्जुन कर करे धरी दारुक कला रथ सज विजय कले देवराज अर्जुन संगे बनमाली खांडव बने जाई मेली तक्षणे रुंधी दश दिग कानने कले अग्नि जोग सर्व औषधि वन मध्ये अनल भक्षिला नंदे तक्षणे व्याधि गला नाश अनल होइला संतोष अग्निर देहु व्याध गला धनुए अर्जुन को देला श्वेत कुंजर श्वेत रथ अभेद कवच सहित अक्षय तृण बेने देला मय दानव बने थिला अग्नि दहन काले बने गला से अर्जुन शरणे जीवन पाई तो सोई माया सभाए से भी आई संत से अर्जुन को देला सुन हो गोविंदर लीला जहीं राजसी यज्ञ काले अंध नंदन राजा मेले बसिबा बेले हिने मान होइला जल स्थल भ्रम शेष भाघेनी बनमाली इंद्रप्रस्थरे जाई मेली धर्मनंदन मुख चाही कहन्ति प्रिय भाव बही मेलाणी दिय जीवी घर तुम्भे जे सोदर मोहर एमंते प्रभु भगवान संगे घेनाई निज जन द्वारकापुरे गले हरि एबे हो शुण दंडधारी उत्तरायण शुद्ध काले शुभ नक्षत्र लग्न बेले अमर गुरु लग्न तुले कालिंदी कन्या विवाहेले उत्सव बर कन्या देखी जादवे कले धन्य आखी
कालिंदी विभार विधान जे करे श्रवण कीर्तन दुरित दुख भय नाशे अन्ते मिलई कृष्ण पासे से हरि पादे मन देई सुजने तर एहा गाई कहिला विप्र जगन्नाथ कृष्ण चरित भागवत। इति श्रीमद् भागवते महापुराणे पारमहंस्यां संहितायां दशमस्कन्धे खाण्डववन दहन कालिंदी विवाह नाम 63तम अध्याय। 63तम अध्याय पूर्व अध्याय शेष कथा 63 अध्यायर व्यवस्था। श्री शुक उवाच संत से शुक मुनि कहे शुण परीक्ष कुरु राय अवंतीपुरे बेनी भाई बिंदानो बिंद नाम वही दुर्योधनर से विश्वास प्रजा पालंती निज देश मित्र बिंदा जे कन्या सार बहेणी थिला ताहांकर नवम स्कंधे मुहि तोते कहिछि वंशानुचरिते सुर जादव कूले जात थिला ता पांच जे दुहित पांच दुहिता मध्ये सार राजाधिदेवी नाम तार तार कुमारी अनुपम सुंदरी मित्र बिंदा नाम ताहार स्वयंवर काले मिलिले नृपति सकले गोविंद गले ताहा शुणी संगे जादव बल घेनी कन्यार स्वयंवर काले राजकुमार माने थिले सेबेनी भाई राजा मेले कन्या को जेते निषेधिले से कन्या कृष्ण को बरिला अनेक गोल उपजिला ताहार स्वयं बरु चले कृष्ण हरिले ताकु हेले देखंती राज पुत्रे मेले रथे बसाई बनमाली द्वारका पथे विजे कले शंख दुंदुभि सुमंगले कृष्णर भग्नि से जुकते जन व्यवहार कुल मते एबे हो शुणा नृपमणि जे मन्ते कले चक्रपाणि कौशल राजे नरनाथ धार्मिक राजा नग्न जित तार कुमारी सत्या नाम रूपे सुंदरी अनुपम नृपति तार स्वयंवरे नियम कला गुरुतरे सप्त वृषभ पुरे थोई बोले सारथी मुख चाही घोषणा चौदिगे दिया एमंते वाक्य मोर कह ए सात वृक्ष एक तुले बंधन करिब जे बळे ए कन्या होइब ताहार सत्य वचन ए मोहर ए मंत शुणी तार पुरे
ମିଳିଲେ ନୃପତି କୁମରେ ଶପଥ ଷଣ୍ଢ ମୁଖ ଚାହିଁ ସମୀପେ ନ ପାରନ୍ତି ଯାଇ ଆଘ୍ରାଣେ ବୀର ଗନ୍ଧ ପାଇ କୁଟିଳ ନୟନେ ଅନାଇ ଜଳଦ ପ୍ରାୟ ନାଦ କରି ଖୁରେ ଖୋଳନ୍ତି ବସୁନ୍ଧରୀ ଚଉଦ ଶୃଙ୍ଗ ତୀକ୍ଷ୍ଣ ଖର ଦେଖି ଭାଜିଲେ ସର୍ବବୀର ବୃଷବନ୍ଧନେ କନ୍ୟା ଲାଭ ଏମନ୍ତ ଶୁଣି ପଦ୍ମନାଭ ହରଷେ ମଦନ ଗୋପାଳ ସଙ୍ଗତେ ଘେନି ଯଦୁବଳ ମିଳିଲେ କୌଶଳ ଭୁବନେ ଦେଖି ନୃପତି ତୋଷ ମନେ ଗନ୍ଧ କୁସୁମ ଉପହାରେ ପୂଜିଲା ବ୍ରହ୍ମାଣ୍ଡ ଠାକୁରେ ସୁବର୍ଣ୍ଣ ଆସନେ ବସାଇ ବୋଲଇ କୃଷ୍ଣ ମୁଖ ଚାହିଁ ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ନିରଞ୍ଜନ ସିଦ୍ଧ ମୁନିଙ୍କି ଅଗୋଚର ଅଶେଷ ବ୍ରହ୍ମାଣ୍ଡ ଠାକୁର ସୃଷ୍ଟି ପାଳନ ସଂହାରଣ ତୋ ଆଦି ପରମ କାରଣ ପରମ ସନ୍ତୋଷ ହୋଇଲା ଏମନ୍ତ ସ୍ତୁତି ସେ କଲା ଏମନ୍ତେ କୃଷ୍ଣଙ୍କୁ ପୂଜିଲା ଦୁହିତା ତାର ପଛେ ଥିଲା ରାଜକୁମାରୀ କୃଷ୍ଣ ଚାହେଁ ଆନନ୍ଦ ଚିତ୍ତେ ବିଚାରଇ ପୂର୍ବେ ମୋହର ତପ ଯେବେ ସାଧିଲା ଅଛି ଶୁଦ୍ଧ ଭାବେ ଅଗ୍ନି ଦେବତା ହୋଇ ତୋଷ ସଫଳ କରିବେ ମୋ ଆସ ସେ ହରି ପାଦ ପଦ୍ମ ଧୂଳି ବ୍ରହ୍ମା ଶଙ୍କର ଶିରେ ବୋଳି ବାସବ ଆଦି ଦେବତାଏ ନମନ୍ତି ଯାର ପଦ୍ମ ପାଏ ସୁକୃତ ସେତୁ ରକ୍ଷା ପାଇ ଲୀଳାଏ ନାନା ରୂପ ବହି ଅଧର୍ମ ନାଶୀ ଧର୍ମ ସ୍ଥାପି ନିର୍ମଳ ସୂକ୍ଷ୍ମ ଶୂନ୍ୟ ବ୍ୟାପୀ ସେ ହରି କେଉଁ ପୁଣ୍ୟ ଫଳେ ତୋଷ ହୋଇବେ ସୁମଙ୍ଗଳେ ଅଶେଷ ବ୍ରହ୍ମାଣ୍ଡର ଗତି ସେ ହରି ମୋର ହେଉପତି ଏମନ୍ତ ଶୁଦ୍ଧ ଭାବ ବହି କନ୍ୟା ଯେ ମନେ ବିଚାରଇ ରାଜା ବୋଲଇ କୃଷ୍ଣ ଚାହେଁ ଅତି ବିନୟ ଭାବ ବହି ଭୋନାଥ ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର ଜଗତ ଆତ୍ମାନାଥ ତୁହି ଜଗତମୟ ପୁଣ୍ୟ ଦେହି ଜଗତ ମୋହନ ତରୂପ ସ୍ୱଭାବେ ମୁହିଁ ଯେ ଅଳପ ଭୋନାଥ ଶରଣ ସୋଦର କିମ୍ପା ଅଇଲୁ ମୋର ଘର ରାଜା ବଚନ ଶୁଣି ହସି ବୋଲନ୍ତି ପ୍ରଭୁ ବ୍ରହ୍ମ ରାଶି ଆନନ୍ଦେ ବସିଣ ଆସନେ ଜଳଦ ଗମ୍ଭୀର ବଚନେ
ଶୁଣ ରାଜନ ଚୂଡ଼ାମଣି, କ୍ଷତ୍ରିୟ ଜନ ଧର୍ମ ବାଣୀ, ଭିକ୍ଷା ଗ୍ରହଣେ ନିନ୍ଦା ପାଇ, ଉଭୟ ଲୋକେ ସୁଖ ନାହିଁ। ତଥାପି ତୋର ଭାବ ବହି, କନ୍ୟା ମାଗିବା ସେ ମୁହିଁ। ମିଳିଲି ତୋର ଭୁବନେ, ବିଦିତ ଏହା ସର୍ବଜନେ। ଆମ୍ଭର କୁଳ ଧର୍ମ ଏହି, ବିଭାନ କରୁ ଧନ ଦେଇ। କୃଷ୍ଣ ବଚନ ରାଜା ଶୁଣି, ବୋଲଇ ହୃଦେ ପରିମାଣି। ଭୂନାଥ ଶୁଣ ଦାମୋଦର, କନ୍ୟାର ଚିତେ ତୁମ୍ଭେ ବର। ସକଳ ଗୁଣ ତୁମ୍ଭ ତହିଁ, ଯାଓଙ୍ଗେ କମଳା ବସଇ। ଏ ଯଦୁ ବଂଶେ ତୁ ଈଶ୍ୱର, ଗୋବିନ୍ଦ ଶୁଣ ମୋ ଉତ୍ତର। ରାଜାଙ୍କ ବଳ ଜାଣିବାରେ, ସତ୍ୟ ମୁଁ କଲି ସ୍ୱୟମ୍ବରେ। ଶପଥ ଷଣ୍ଢ ମହାବଳୀ, ମୋହର ପୁରେ ବନମାଳୀ। ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଖର, ଦୁର୍ମଦ ଦୁଷ୍ଟ ମହାଘୋର। ଦେଖିଣ ତାହାଙ୍କ ବଦନ, ଭାଜିଲେ ନୃପତି ନନ୍ଦନ। ସଂକଳ୍ପ କରିଅଛି ମୁହିଁ, ଘୋଷଣା ଚାରି ଦିଗେ ଦେଇ। ଏ ସାତ ବୃଷେ ବନ୍ଦୀ କଲେ, ତାହାକୁ କନ୍ୟା ଦେବି ଭଲେ। ସତ୍ୟ ବଚନ ଏ ମୋହର, ଭୂନାଥ ଶୁଣ ଦାମୋଦର। ତୁ ଯେବେ ବାନ୍ଧି ପାରୁ ଏହା, ନିଶ୍ଚୟ କନ୍ୟା ଦେବି ବାହା। ଏମନ୍ତ ରାଜା ବାକ୍ୟ ଶୁଣି, ଅଳପ ହସି ଚକ୍ର ପାଣି। କନ୍ୟା ସୁହୃଦ ବିଚାରିଲେ, ବିଷ୍ଣୁର ମାୟା ପ୍ରକାଶିଲେ। ତକ୍ଷଣେ ସାତ ରୂପ ହୋଇ, ମାୟାରେ ନ ଦେଖିଲେ କେହି। ମାୟା ଗୋବିନ୍ଦ ସାତ ରୂପ, କନ୍ୟାକୁ ଦେଖାନ୍ତି ସ୍ୱରୂପ। ଜନେ ଦେଖନ୍ତି ଚର୍ମ ଡୋଳେ, କୃଷ୍ଣ ବାନ୍ଧିଲେ ଏକାବେଳେ। ଦାଉଡ଼ି ବାନ୍ଧି ସାତ ଷଣ୍ଢେ, କୃଷ୍ଣ ବିଜୟ ରାଜଦାଣ୍ଡେ। ଏକ ଦଉଡ଼ି ସାତ କନ୍ଧେ, ଗୋବିନ୍ଦ ବାନ୍ଧିଲେ ଆନନ୍ଦେ। କାଷ୍ଠ ପିତୁଳି ବାନ୍ଧି ହସ୍ତେ, ବାଳକେ ଖେଳନ୍ତି ଯେ ମନ୍ତେ। ଦେଖି ହରଷ ସର୍ବଜନ, ଆନନ୍ଦ କୌଶଳ ରାଜନ। ତକ୍ଷଣେ ମିଳି ସର୍ବଜନେ, ଉତ୍ସବ ରାଜାର ଭୁବନେ। ବେଦ କତ ଧର୍ମ ଘେନି, ମଙ୍ଗଳେ ମିଳିଲେ କାମିନୀ। ବର କନ୍ୟାଙ୍କୁ କରି ଶୋଭା, ଆନନ୍ଦେ କରାଇଲେ ବିଭା। ରାଜକାମିନୀ ମିଳି ଧୀରେ, ଅକ୍ଷତ ଦେଲେ କୃଷ୍ଣ ଶିରେ। ଦୋହିତା ତୁଲ୍ୟ ବର ଦେଖି, ନିର୍ମଳ କଲେ ଚର୍ମ ଆଖି। ଗୀତ ମଙ୍ଗଳ ଶଙ୍ଖ ଭେରି, ଅନେକ ବାଦ୍ୟ ନାଦ କରି। ବିପ୍ରେ ଆଶିଷ ଶିରେ ଦେଇ, ଆନନ୍ଦ କେ ପାରିବ କହି। କୋଶଳପୁର ନର ନାରୀ, ଅନେକ ଅଳଙ୍କାର ଭରି। ଦିବ୍ୟବସନ ପୁଷ୍ପମାଳେ, ବିବାହେ ମିଳିଲେ ସକଳେ। କୌଣସପତି ସୁବିବେକ, ଅନେକ ଦେଲା ଯୌତୁକ। 10 ସହସ୍ର ଧେନୁ ଦେଲା, ଶୁଣ ହୋ ଅଭିମନ୍ୟୁ ବୋଳା। 3 ସହସ୍ର ପରିବାରି, ବିବିଧ ଅଳଙ୍କାରେ ଭରି। ଦୁହିତା ହିତେ ନୃପମଣି, କୃଷ୍ଣେ ସମର୍ପି ଦେଲାଣି। 9 ସହସ୍ର ମତ ହସ୍ତି, କୃଷ୍ଣଙ୍କୁ ଦେଲା ସେ ନୃପତି। ସୁବର୍ଣ୍ଣ ରଥ 9 ଲକ୍ଷ, ହରିଙ୍କି ଦେଲା ଯୌତୁକ। ଆନନ୍ଦ ମନେ ନରପତି, ତୁରଙ୍ଗ ଦେଲା 9 କୋଟି। ପଦାତି 9 ପଦ୍ମ ଦେଇ, ବର କନ୍ୟାକୁ ରଥେ ଥୋଇ। ସଙ୍ଗତେ ନିଜ ବଳ ଘେନି, ବଜାଇ ବୀର ତୁର ଧ୍ୱନି।
आनंदे अश्रु जल बही पछे केते हैं दूर जाई। कृष्ण को मागी अनुजान मिलिला पणा भुवन। आनंद द्वार कार पथे विजय कले जदुनाथे। अनेक नृपति कुमरे थिले जे कन्या स्वयंवरे। सात षंढर युद्धे हारी चित्ते कन्या को थिले बरी। कन्या को बळे नेबु आज किस करिबे जदुभोज। एमंते भाली दुष्ट वीरे पछे धाइले अति खरे। जलद प्राय बाण बिंधी बेगे जादव बलरुंधी। अर्जुन थिला कृष्ण संगे देखि धाइला अति बेगे। गांडीव धनु गुण देई मंत्र सुमरी कोप बही। अक्षय तृण बाण बिंधी अनेक सैन्य बल छेदी। सरोवर से महाघोर देखि भांगिले सर्ववैर। युद्धे हारिले रिपुजने केसरी आगे मृगजने। कन्या सहिते भगवान मिलिले द्वारका भुवन। जादू कुमुद निशा कर पुरे मिलिले कन्यावर। लक्ष्मीर अंश सत्या संगे कृष्णर मिले नाना रंगे। अनादि प्रभु जदुनाथ देवकी देवी जार मात। एबे हो शुण नरपति केकय राणी श्रुत कीर्ति। तार दोहिता भद्रा नाम रूपे कमला नहे सम। पितृभगिनी सुता सेही भ्राता विचारे कन्या देई। सकल बंधु जन मिली विवाह कले बनमाली। मद्र ध्रुपतिर दुलणी लक्षणा नामे सुलक्षणी। ताहार स्वयंवर काले कृष्ण हरिले ताकु बळे। दुर्गम लाख हेळे बिंधी समरे रिपु बळ रुंधी। देवक मध्य सुधा राशि गरुड़ जेस निर्गराशि। एबे हो शुण नृपमणि द्वारकापुरे चक्रपाणी। 16 सहस्र सत्य नारी आनिले घोर युद्ध करी। माइले अनेक असुर दुष्ट दलन दामोदर। से हरिपादे अविरते सुजने चिंत ध्यान मते। तुट्टी बजड़ मोहपास कहई जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां दशम स्कंधे श्रीकृष्ण अष्टपट महिषी विवाहो नाम 63तमोऽध्याय।